ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଦହି କାଞ୍ଜି। ଚାଲନ୍ତୁ, ଆଜି ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମୁଁ ପରିବାରେ ନେଇଛି କଖାରୁ, ମୂଳା, ବାଇଗଣ, ଭେଣ୍ଡି, ଟମାଟୋ। ଏଠି ମୁଁ ସବୁ କାଟି ଦେଇଛି ସାଇଜ୍ କରିକି। ଏଠି ଟମାଟୋକୁ ମୁଁ ଦେଖନ୍ତୁ କେମିତି କରିକି ପକେଇଛି। ପୁରା କାଟିକି ପକେଇଲେ ଟିକେ ଲେଟ୍ରେ ପରିବା ସିଝେ, ସେଥିଲାଗି ମୁଁ ଏମିତି କରିକି ପକେଇଛି। ପ୍ରଥମେ ଆମେ ଭେଣ୍ଡିକି ଭାଜିଦେବା। ଭାଜିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା ଗୋଟେ ବଲ୍ରେ। ତାପରେ ଗୋଟେ କ'ଣ କରିବା ନା, ଆମେ ସବୁ ପରିବାକୁ ସିଝେଇ ଦେବା ଲୁଣ ଆଉ ହଳଦୀ ପକେଇକି। ତାକୁ ଲୁଣ ହଳଦୀ ପକେଇ ସାରିଲା ପରେ ଆମେ ତାକୁ ଢଙ୍କେଇ ଦେବା। ତାପରେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ଛାଡ଼ିଲା ପରେ ସିଏ ଅଲମୋଷ୍ଟ 80% ସିଝି ଯାଇଥିବ। ଦେଖନ୍ତୁ, ମୋର ଏଠି ପରିବା ସବୁ ସିଝି ଯାଇଛି। ଦେଖନ୍ତୁ, ପୁରା ଅଧିକ ସିଝେଇବେନି, ନହେଲେ ସବୁ ମାନେ ମେଲ୍ଟ ହେଇଯିବ। ଏବେ ମୁଁ ଟମାଟୋକୁ ଖୋଲିଦେଲି, ଅଲଗା ରଖିଦେଲି। ଏବେ ମୁଁ ଭେଣ୍ଡିକି ପକେଇଦେବି ସିଝିଥିବା ପରିବାରେ। ତାପରେ ମୁଁ ଏଠି ଦହି ନେଇଛି। ଦହିରେ ଆମେ କ'ଣ କରିବା? ଗୋଟେ ସ୍ପୁନ୍ ବେସନ ପକାଇବା। ଦହି ଏଠି ମୁଁ ଖଟା ପାଇଁ ନେଇଛି। ଦହି ନଥିଲେ ଆପଣ ତେନ୍ତୁଳି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଦହିଟାକୁ ଭଲସେ ଫେଣ୍ଟି ଦେବେ ବେସନ ପକେଇକି, ଯେମିତି ଲମ୍ପସ୍ ନ ରହିବ। ଆକ୍ଚୁଆଲି ସେମିତି ପକେଇଦେଲେ କ'ଣ କି ସେମିତି ଧଳା ଧଳା ହେଇକି ଆସିବ, ତ ସେଥିଲାଗି ଭଲସେ ମିକ୍ସ କରିକି ପକେଇବେ। ଏଠି ଟମାଟୋର ଚୋପା ମୁଁ ଖୋଲିକି ତାକୁ ଗୋଟେ କଣ୍ଟା ଚାମଚ ଦ୍ୱାରା ଦେଖନ୍ତୁ କେମିତି ପ୍ରେସ୍ କରିଦେଲି। ତାପରେ ଏଥିରେ ମିକ୍ସ କରିଦେବା ସିଝା ହେଇଥିବା ପରିବାରେ। ତାପରେ ଆମେ ଦହି ଯେଉଁ ରଖିଥିବା, ବେସନ ସହିତ ମିକ୍ସ କରିକି ତାକୁ ଆମେ ମିକ୍ସ କରିଦେବା ପରିବାରେ। ତାପରେ ମୁଁ ଏଠି ଟିକେ ରାଗ ପାଇଁ କଞ୍ଚା ଲଙ୍କା ପକେଇଛି ଆଉ ଅଧିକ ଟିକେ ଖଟା ପାଇଁ ମୋତେ ଟିକେ ଆମ୍ବୁଲ ପକେଇଛି। ଦେଖନ୍ତୁ, ଏଠି ମୋର ହେଇଯାଇଛି, ସବୁକିଛି ରେଡ଼ି ହେଇଯାଇଛି। ଦହି ଆମ୍ବୁଲ ପକେଇଲା ପରେ ବେଶୀ ଆଉ ଘୋଡ଼େଇବେ ନାହିଁ। ଦେଖନ୍ତୁ, ଏଠି ମୋର ତଡ଼କା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ତରକାରୀରେ ତଡ଼କାଟା ବହୁତ ଦରକାର। ଦେଖନ୍ତୁ, ତା'ର ବାସ୍ନା, ତା'ର ଟେଷ୍ଟ ସବୁକିଛି ଚେଞ୍ଜ କରେଇଦିଏ ତଡ଼କା। ତଡ଼କା ଦେଲା ପରେ ଆପଣ କିଛି ସମୟ ଆକୁ ଘୋଡ଼େଇ ଦେବେ, କାରଣ ତଡ଼କାଟା ଘୋଡ଼େଇ ସାରିଲା ପରେ ତା ବାସ୍ନାଟା ତା ତରକାରୀରେ ରହିବ ଆଉ ବାହାରକୁ ଯିବନି ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ, ଆମର ଖଟା ଖଟା ଆମ୍ବିଳ ଏଠି ରେଡ଼ି ହେଇଯାଇଛି। ୟାକୁ ଗରମ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିବ। Thank you.